ଆଜିର ହାରଭେଷ୍ଟରେ ପୁଣି ବାହାରିଥିଲା ଆଜି ଏତିକି ଟମାଟୋ, ତା ସାଙ୍ଗରେ ଗୋଟେ ହିଁ ବାଇଗଣ ବାହାରିଥିଲା। ଦିନକୁ ଏବେ ଗୋଟେ ବାଇଗଣ ହିଁ ବାହାରୁଛି, ବେଶୀ ବାହାରୁନି। ତ ତା ସାଙ୍ଗରେ ମୁଁ ଆଜି କିଛି ମାଣ ଫୁଲ ଗଛର ରିପୋର୍ଟିଂ କରିଥିଲି। ଏଇଟା କିଛି ମାଣ ମଞ୍ଜି ମୁଁ ଗୋଟେ ଜାଗାରୁ ଆଣିଥିଲି, ଆଉ ତାର ଏଇ ଏଲୋଭେରା ପଟ୍ର ସାଇଡ଼୍ରେ ପକେଇ ଦେଇଥିଲି ଯେହେତୁ ସେଥିରେ ଏବେ ଗଛ 4-5ଟା ଖଣ୍ଡେ ହେଇଗଲାଣି। ତ ଛୋଟ ଛୋଟ ଗଛ ଗୁଡ଼ାକ ତ ଆପେ ଆପେ ହାତରେ ଆସିଗଲା, କିନ୍ତୁ ବଡ଼ ଗଛଟା ଆସିଲାନି। ତାକୁ ପୁଣି ମୋବାଇଲ ବନ୍ଦ କରିକି ତାକୁ ଝିକିକି କାଢ଼ିବା ପାଇଁ ପଡ଼ିଲା। ତ ସେସବୁକୁ ମୁଁ ଅଟା ଜରିରେ ମୁଁ ଗ୍ରୋ ବ୍ୟାଗ୍ ବନେଇକି ସେଥିରେ ରିପୋର୍ଟିଂ କରିଦେଇଛି। ତା ପାଇଁ ତ ଏବେ ପଟ୍ ଆଣିନି, ପଟ୍ ଆଣିଲା ପରେ ତାକୁ ପୁଣି ସେତିକି ଟ୍ରାନ୍ସଫର୍ କରିବି। ଗାର୍ଡେନକୁ ନେଇ ସବୁବେଳେ ତ କିଛି କିଛି କାମ କରିବା ପାଇଁ ପଡ଼ୁଛି, କିନ୍ତୁ ସବୁ କାମ ତ ମୁଁ ଭିଡ଼ିଓ ମାଧ୍ୟମରେ ଆଣିପାରୁନି। ଫୁଲ୍ ଗାର୍ଡେନକୁ ନେଇକି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ବୋଲି ଭାବୁଛି, କିନ୍ତୁ ସେଇଟା କେଉଁ ଦିନ କରିବି ମୁଁ ସେଇଟା ବି ଡିସାଇଡ଼୍ କରିପାରୁନି। ତ ସେଥିଲାଗି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଗାର୍ଡେନିଂ କାମ ଭଲ ଲାଗୁଥାଏ ବୋଲେ। ଯଦି କିଛି ଭୁଲ ହେଇଯାଉଥାଏ ତାହେଲେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ବି ଭୁଲିବେନି। ଆଜି ପାଇଁ ତ ଏତିକି, ରହୁଛି। ଜୟ ଜଗନ୍ନାଥ।